ପିଲାମାନେ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟା ମାନଙ୍କୁ ଜାଣିବା ବିଷୟକୁ ପଢ଼ିବା। ପୂର୍ବ ଶ୍ରେଣୀ ମାନଙ୍କରେ ତୁମେମାନେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଛ। ତାହେଲେ ଦେଖ, ବର୍ତ୍ତମାନ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କୁ ଲେଖୁଛି। 1 2 3 4 5 6 7 8 9। ପିଲାମାନେ 10 ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କି ନୁହେଁ? 10 ହେଉଛି କ'ଣ ନା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 1। ସବୁଠାରୁ ବୃହତ୍ତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9। 10 କିପରି ଆସିଲା? 9ରେ 1 ଯୋଗ କଲାକୁ 10 ଆସିଲା। ଏଥିରୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସୃଷ୍ଟି ହୁଏ। ଏଥିରୁ ଆମେ କ'ଣ ଜାଣିଲେ ନା 10 ହେଉଛି ଏକ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ତ ଜାଣିଗଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10, କିନ୍ତୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ବର୍ତ୍ତମାନ ତୁମେ ଯଦି କ'ଣ କରିବ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯଦି ଯୋଗ କରିଦେବ, ତାହେଲେ ତୁମେ କ'ଣ ପାଇଯିବ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଯିବ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 99। 99ରେ 1 ଯୋଗ କଲେ 100 ହେବ। 100 ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେହିଭଳି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 999ରେ 1 ଯୋଗ କଲେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଠିକ୍ ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। 9999ରେ 1 ଯୋଗ କଲେ ଆମେ କେତେ ସଂଖ୍ୟା ପାଇବା ନା 10000 ପାଇବା। ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ ସଂଖ୍ୟାରେ 1ରେ କେତୋଟି ଶୂନ ଅଛି ନା 4ଟି ଶୂନ ଅଛି। ମାନେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। 10000 ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେହିପରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 7ଟି 9। 7ଟି 9ରେ ଯଦି ଆମେ 1 ଯୋଗ କରିବା ନା କ'ଣ ପାଇବା ନା ଆମେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା, ଯେଉଁଥିରେ କି 1ରେ କେତୋଟି ଶୂନ ଥିବ ନା 7ଟି ଶୂନ ଥିବ। ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବ 1 ସାଇଡ଼ରେ 7ଟି ଶୂନ ଅଛି। ଏହି ସଂଖ୍ୟାର ନାଁ ଜାଣିବା। ଦେଖ, 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ କୋଟି ବା 1 କୋଟି।